ନମସ୍କାର, ମୁଁ ଆପଣମାନଙ୍କ ନିଷ୍ଠା। ଆଜି ମୋ ସାଙ୍ଗରେ ଅଛି ମୋ ସାଙ୍ଗ ପାପାଲି। ହାଇ କରିଦେ, ଲାଜ କରୁଛି ପାପାଲି। ଆଜି ରବିବାର। ମୁଁ ଆପଣମାନଙ୍କୁ କହିଥିଲି, ସବୁ ରବିବାର ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଯିବି ଆଉ ଆପଣମାନେ ବି ମୋତେ ଅପେକ୍ଷା କରିଥିବେ। ମୁଁ ଭାବିଲି ଆଜି ହେଇପାରିବନି, କାହିଁକି ନା ମାମା ତ ପଳେଇଥିଲା ପୁରୀ। ସେ ଆସିବ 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 କହିକି 11ଟା 12ଟା ବେଳକୁ ଆସିଲା। ତାପରେ ମୁଁ ଭାବିଲି, ପୁଣି କ'ଣ କରିବି, କ'ଣ କରିବି? ମାମା ତ କହୁଛି, ତୋତେ କେହି କିଛି ବତେଇବେନି, ତୁ ତୋର ଯାହା ନିଜେ କରିବୁ। କ'ଣ କରିବି, କ'ଣ କରିବି, କ'ଣ କରିବି କହିକି ମୋ ମନକୁ ଗୋଟେ ଆସିଲା, ପୁଣି ଗୋଟେ ଆଇଡ଼ିଆଟେ ଆସିଲା। ପ୍ରତୀକ୍ଷାଟି ମୋ ପାଇଁ ମାମା ଗୋଟେ ଗିଫ୍ଟ ଦେଇଥିଲେ। ସେ ଭୁବନେଶ୍ୱରରୁ ଆଣିଲା, ପୁରୀରେ ରଖିଲା। ପୁରୀରେ ରହି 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 ମାମାକୁ ମୁଁ କହି କହି ଆଜି ମାମା କହିଲା, ଆଜି ଆଣିବି, କାଲି ଆଣିବି, କାଲି ଆଣିବି କହି କହିକିନା ଆଜି ହେଇକି ଆଣୁଛି। ସେଇଟା ତାର ମଲା ଗଲା କିଛି ନାହିଁ। ଦେଖନ୍ତୁ, କେଡ଼େ ସୁନ୍ଦର ବି ହେଇଛି। ଏଇଟା ଯେହେତୁ ଏ ଘର ଭିତରେ ଯେଉଁ ଲୋକମାନେ ରହିବେ, ସେମାନେ ଆସି ସେ ଚେୟାରରେ ବସିବେ ଆଉ ଏ କୁକୁଡ଼ା ଚିଆମାନଙ୍କୁ ସବୁ ଦେଖିବେ। ଆଉ ଯେହେତୁ ସେମାନେ ତ ଘର ଭିତରୁ ବାହାରୁ ନାହାନ୍ତି, ସେଥିପାଇଁ ମୁଁ ମୋ ସାଙ୍ଗକୁ ଏଠି ଜଗେଇ ଦେଇଛି, ମୋ କୁନି କଣ୍ଢେଇ ସାଙ୍ଗକୁ। ଗଛଟା ପୁରା ଝାଉଁଳିକି ଗଲାଣି। ପୁରୀରେ ଏତେ ଦିନ ରହିଲେ ପୁରା ଝାଉଁଳି ଗଲାଣି। ତାକୁ ହେଲେ ବି ମୁଁ ଏଥିରେ ଦେଇଛି, ବସିକି ପାଣି ଦେଇଛି। ଏଠି ଗୋଟେ କୁନି ବେଙ୍ଗ ପ୍ରତୀକ୍ଷା ସଜେଇଛନ୍ତି ଆଉ ପଥର କେତେ ସୁନ୍ଦର କରିଛନ୍ତି। ଆଉ ମାମା ସବୁବେଳେ କୁହେ, ପିଲାଟିଏ ଆଉ ଗଛଟିଏ। ଆଉ ଏଇଟା ଛୋଟବେଳୁ ବି ମୁଁ ପଢ଼ି ପଢ଼ି ଆସିଛି, ଗଛଟିଏ ମୁଁ ଗଛଟିଏ। କେତେ ଗୀତ ବି ମୁଁ ଗଛ ପାଇଁ ଗାଇ ଗାଇ ଆସିଛି। ସେଇଥିପାଇଁ ମାମା ସବୁବେଳେ କ'ଣ କରିବ ନା, ଗଛଟେ ଲଗେଇଦେବ, ମୋତେ କହିବ ତୁ ପାଣି ଦେବୁ। ସେ ନିଜେ ହିଁ ତାକୁ ଭୁଲି ଯାଇଥିବ ଆଉ ମୋର ବି ମନେ ପଡ଼େନି ପାଣି ଦେବାକୁ। ସେଇଥିପାଇଁ ଆପଣମାନେ ସେମିତି କେବେ ବି କରିବେନି। ଆମେ ଗଛକୁ ଯେତେ ବି ରାଗିଲେ କି ଯେତେ ଯାହା କଲେ ବି, ଗଛ ଆମକୁ ସବୁବେଳେ ଖୁସିରେ ରଖେ ଆଉ ସବୁବେଳେ ଭଲରେ ଭଲ କରେ। ଆମ ପାଇଁ ସେ କେବେ ବି କ୍ଷତି କରେନି। ଆଉ ଆଜି ମୁଁ କହି ଭାବିଲି, ଏଇଠି ଯେହେତୁ କୁନି କୁନିଟେ ହେଇଛି ଆଉ ପ୍ରତୀକ୍ଷାଟି ଆକୁ ଏତେ ବଢ଼ିଆକି ଛୋଟ କୁନି ଗାର୍ଡ଼େନ୍ କରିଛନ୍ତି, ତ ଆଜି ମୁଁ ଆପଣଙ୍କୁ ସେଇ ବିଷୟରେ ହିଁ ଦେଖେଇବି। ଆଜି ଗୋଟେ କବାଡ଼ି ଅଙ୍କଲ୍ ଆସିଥିଲେ। ସେ ସେଥିରୁ ଯାହା ବି ଲୁହା ଫୁହା ସବୁ ବାହାରିଲା, ସେଥିରୁ କିଲେ 2 କିଲେ କହିକି ସେ ନେଇଗଲା। ଆଉ ତାପରେ ଯାହା ସବୁ ଫଟା ମଟା ଡବା ଫବା କହିକି ତାକୁ ରଖିଦେଲା। ତାପରେ ଆମ ଜେଜେମା କହିଲେ, ଆକୁ ଫୋପାଡ଼ି ଦେ। ମୁଁ କହିଲି, ଆକୁ କାହିଁ ଫୋପାଡ଼ିବି? ଏଇତ ତ କେତେ ସୁନ୍ଦର ଗଛ ଲଗେଇ ହେବ। ପାପାଲି, ଆଣିଥିଲୁ। ମୁଁ ଏବେ ଆପଣମାନଙ୍କୁ ସେଇଟା ଦେଖେଇବି, କେତେ ସୁନ୍ଦର ଆମେ ସେଥିରେ ଗଛ କରିବୁ। ଆଉ ଆରଥରକ ଆମେ ସେଇଟା ଆପଣଙ୍କୁ ଦେଖେଇବୁ। ଏଇ ଦେଖନ୍ତୁ, ଏଥିରେ ଆମେ ମାଟି ପୁରେଇଛୁ। ଆଉ ଆରଥରକ ଆମେ ୟାକୁ ଦେଖିବୁ ଆପଣଙ୍କୁ, ଏଇଟା କେତେ ସୁନ୍ଦର। ୟାକୁ ପ୍ରତୀକ୍ଷାଟା ଛୋଟ କରିଛନ୍ତି, ଆମେ ଏଇଟା ମିଡ଼ିୟମ୍ ସାଇଜ୍ରେ ଆପଣମାନଙ୍କୁ କରିକି ଦେଖେଇବୁ। ଧନ୍ୟବାଦ। ଆଉ ଆରଥରକ ମୋ ସାଙ୍ଗ ବି ମୋତେ ଏଥିରେ ସାହାଯ୍ୟ କରିବ। ଧନ୍ୟବାଦ।